ହ୍ୟାଲୋ ଏଭ୍ରିୱାନ୍, ତ ଆମେ ଏବେ ସମସ୍ତେ ରେଡ଼ି ହେଇଯାଇଛୁ ଶିବ ମନ୍ଦିର ଯିବା ପାଇଁ। ଯେହେତୁ କାକାଙ୍କ ପୁଅ ମାନେ ମୋ ଭାଇର ଆଜି ଜଳାଭିଷେକ ହେଉଛି, ତ ଆମେ ଏବେ ସମସ୍ତେ ବୁରବୁଡ଼ା ଶିବ ମନ୍ଦିରକୁ ଯାଉଛୁ। ତ ଫାଇନାଲି ଆସିକି ଆମେ ବୁରବୁଡ଼ା ଶିବ ମନ୍ଦିରରେ ପହଞ୍ଚିଗଲୁ। ତ ମୁଁ ତାପରେ ପଳେଇ ଆସିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଠାକୁରଙ୍କ ଦର୍ଶନ ଭଲସେ କରିସାରିବା ପରେ ମୁଁ ପଳେଇ ଆସିଲି ମନ୍ଦିର ଚାରିପଟେ ପରିକ୍ରମା କରିବା ପାଇଁ। ମନ୍ଦିର ଚାରିପଟେ ପରିକ୍ରମା କରିସାରିଲା ପରେ ମୁଁ ପଳେଇ ଆସିଲି ପୁଅ ପାଖକୁ। ପୁଅ ଏଠି ତ ବସିକି ଆରାମସେ କଦଳୀ ତା ମାଉସୀ ସହ ଖାଉଛି। ତାପରେ ମୁଁ ଆଉ ଲେଟ୍ ନକରି ପଳେଇ ଆସିଲି ପାଣି ବୁଡ଼େଇବା ପାଇଁ, ଯେହେତୁ ଆମକୁ 108 ଗରିଆ ପାଣି ଠାକୁରଙ୍କ ପାଖରେ ଢାଳିବାର ଅଛି। ଆଉ ଏପଟେ ୟାକୁ ଦେଖ, ତା ପାଇଁ ପୂଜା ଚାଲିଛି ଆଉ ସିଏ ଏଠି ବସିକି କୁରକୁରି ଖାଉଛି। ତାପରେ କାକା ଖୁଡ଼ି ହୋମରେ ବସିଥିଲେ। ହୋମ କାମ ସରିଲା, ପୁଷ୍ପାଞ୍ଜଳି ଦେଇକି ଆମେ ପଳେଇ ଆସିଲୁ ପ୍ରସାଦ ସେବନ କରିବା ପାଇଁ। ପ୍ରସାଦରେ କ'ଣ କ'ଣ ହେଇଥିଲା ତ ଆପଣମାନେ ଦେଖିପାରୁଥିବେ। ଯାହା ବି ସବୁ କାମ ଥିଲା, ସବୁ ଭଲସେ ଭଲସେ ହେଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ please like, share and subscribe କରନ୍ତୁ।